आज रंग खेळ हॅपी होली संग गुटीचे कलर बळी दाब हॅपी होली संग रंग हे जा कलर हे जी बाय मोहाल मांडा हॅपी होली संग हॅपी होली हे कलर रे अच्छा नळको काय करଛୁ मम्मी केତେ ହେଇଯାଉଛି ରେ ଏଟା ପଡେ ଆରେ କଣ କାନ ଧରି ଗଲେ ବଦଳି ଲାଗି ରେ ହଁ ବୋଧେ ସେଇଆ ବଦଳି ଯାଇଛ ଆଉ ଏମିତି ଭୁଲ ହବନି କଣ ବଦଳି ଗଲ ଶୁଣାଜି ତାର ଦିନ ଆଜି ମୋର ଦିନ କଣ କରିବା ଚେଣ୍ଟୁ ଗୁଡା ଚେଣ୍ଟ ଆଉଛି ଚେଣ୍ଟର କଣ ହେଲା କୁକୁ କଣ କାମ ଥିଲା ଆଉ ସେ ଗଲୁ ମତେ ରଙ୍ଗ ମାରିକି ତାଙ୍କ ଘର ଭିତରେ ପଶି ଯାଇଛି ଆଚ୍ଛା ବୋଉ ତ ଘରେ ଅଛନ୍ତି ଯାଇପାରିବୁନି ତୁ କେମିତି ଗୋଟେ ବାହାରକୁ ଆଣେ ସେଥିରେ ମତେ କଣ ମିଳିବ ଯାହା ମାଗିବୁ ତୋର କଣ ଦରକାର ମୁଣ୍ଡ ପଟା ହବ ଆସିଲି ଚେଣ୍ଟୁ ପଠେଇ ଦେଇଛି ହେଲା ସୀତା କାମ କରିଦବ ଏଡିଟି ସିନା ଦେଖୁଛୁ ସେ ଗାଁରେ କାହାକୁ ଡରେନି କୁକୁରକୁ ଡରେ ବୋଧେ ये सब होली रंग मारी की अच्छा सब लाली कर ସଫଲ ଖାଉଛି ବିମଲ ଖାଉଛି ନ ଖାଇଲେ ମୁଁ ଖୋଇନ ଜାକି ରହୁଛି ଓରେ ମୁଁ କଣ କରୁଛୁ ରେ ରଙ୍ଗ ଖେଳୁଛି ଦେଖା ଯାଉନି ତାହେଲେ ବାହାର କୋଣ ଖେଳି ଯା ନା ନା ଆମ ଘରେ ମତେ ମନା କରୁଛନ୍ତି ମୁଁ ଏଇଠି ଖେଳିବି ଆରେ ସୁବାସର ବୁଝି ହଉଛି ରେ ଜାମ ଖାଇ ଯା ଚିକେନ ବୁଝି ଚିକେନ ଆମ ଘରେ ବି ହେଇଛି ହେଲା ଆରେ ଗାଁ କୁ ଖୁସି ଆସିଛି ରେ ତାଙ୍କୁ ରଙ୍ଗ ମାରିଯିବା ସେଇଛି ଖୁସି ନା ନା ଆମ ଘରେ ବାଡି ମୁଁ ଯିବିନି ତତେ ଗୋଟେ ଝିଅ ଭଲ ପାଉଛି ଅନ୍ୟ ଗାଁରୁ ତମ ଗାଁକୁ ଆସିଛି ତୁ ତାକୁ ରଙ୍ଗ ଲଗେଇ ପାରିବୁନି ପ୍ରଥମ ପ୍ରେମର ପ୍ରଥମ ରଙ୍ଗ ଲଗେଇ ପାରିବୁନି ହେ ଶଳା ତୋ ଦ୍ୱାରା କିଛି ହବନି ମୁଁ ଯାଇ ତାକୁ ରଙ୍ଗ ଲଗେଇ ନା ସେ ଓଏ ତୁ ନାଇଁ ନାଇଁ ମୁଁ ଯିବି ସେଣ୍ଟର ଆଇକା ଏ ଚିନ୍ତା ଖୁସି କରି ରଙ୍ଗ ମୁଁ ମାରିନି ଚିନ୍ତା ଖୁସି କରି ରଙ୍ଗ ମୁଁ ମାରିନି ଆରେ